ଯଦି ଆପଣ ଜଣଙ୍କୁ ସଠିକ୍ ଦିଗରେ ନେବା ପାଇଁ ଚାହୁଁଛନ୍ତି, ଜଣଙ୍କର ଉନ୍ନତି ଚାହୁଁଛନ୍ତି, ଜଣଙ୍କର ଭଲଟା ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ଉଦାହରଣ ଦିଅନ୍ତୁନି। ଆପଣ ନିଜେ ତାଙ୍କ ପାଇଁ ଉଦାହରଣ ସାଜନ୍ତୁ। ବି ଆନ୍ ଏକ୍ଜାମ୍ପଲ୍ yourself rather than an example। ଉଦାହରଣ ଦେବା ଅପେକ୍ଷା ନିଜେ ଉଦାହରଣ ସାଜିବାଟା ବେଟର୍। ଦେଖନ୍ତୁ, ଆପଣ ଗୋଟେ ଘଟଣାଟିକୁ ନିଜ ଆଖିରେ ଦେଖିଥିବେ, ଆଉ ଗୋଟେ ଘଟଣାଟିକୁ ଆପଣ ଅନ୍ୟମାନଙ୍କ ଠାରୁ ଶୁଣିଥିବେ, ଆଉ ଗୋଟେ ଘଟଣାଟିକୁ ଆପଣ ନିଜେ ବହିରେ ପଢ଼ିଥିବେ। ଆପଣ କୁହନ୍ତୁ, ଆପଣଙ୍କର କେଉଁ ଘଟଣାଟି ସ୍ପଷ୍ଟ ଭାବରେ ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିଥିବ? ନିଶ୍ଚିତ ଭାବରେ ଆପଣ ଯେଉଁ ଘଟଣାଟି ଆପଣ ନିଜେ ଆଖିରେ ଦେଖିଥିବେ, ସେଇ ଘଟଣାଟି ସ୍ପଷ୍ଟ ଭାବରେ ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିଥିବ। ଆଉ ଗୋଟେ ଛୋଟ କଥା ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଯେମିତିକି ଗୋଟେ ବଡ଼ ଭାଇ ତା'ର ସାନ ଭାଇକୁ କୁହେ, ଆରେ ସାନ ଭାଇ, ଏଇଟା ତୋ ପାଇଁ ଭଲ ନୁହେଁ, ଏଇଟା ଠିକ୍ ନୁହେଁ, ଏଇଟା ତୁ କର ନା। କିନ୍ତୁ ତା'ର ସାନ ଭାଇ ସେଇ କାମଟା କରେ, ତା'ର ବଡ଼ ଭାଇ କଥା ମାନେ ନା। କିନ୍ତୁ ଯେତେବେଳେ ସିଏ ଦେଖେ ମୋ ବଡ଼ ଭାଇ ଯେଉଁଟା ମୋତେ କହୁଛି ସେଇଟା ସିଏ ନିଜେ କାମରେ କରୁଛି, ସେତେବେଳେ ତା'ର ସାନ ଭାଇ ପରିବର୍ତ୍ତନ ହେଇଯାଏ। ଅବଶ୍ୟ ପରିବର୍ତ୍ତନ ହେବା ପାଇଁ ଟାଇମ୍ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ହେଇଯାଏ। ତେଣୁ ଆପଣ ସବୁବେଳେ ଅନ୍ୟମାନଙ୍କୁ ଉଦାହରଣ ଦିଅନ୍ତୁନି, ଆପଣ ନିଜେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ।